राज्य सरकारंकर भंगा डंगा योजना आउ ए योजना उपरे निर्भर करंती पड़ोसी छत्तीसगढ़ रो सीमांत अंचल रे थिबा शताधिक ग्रामवासी। बाजी रे लागिछि जीवन, घरु बाहरिले पार करबाकु पड़े नदी, पिला छुआ धरी विपदपूर्ण नदी पार, जीवन जीविका पाई जीवाकु पड़े। डंगा बंचाउछि जीवन जीविका, ए दृश्य हेउछि मालकानगिरी जिल्लार कालीमेला ब्लक्र आंध्र ओ छत्तीसगढ़ सीमांतकु लागि रहिछि गाँ। प्रतिदिन ग्रामवासीङ्कु सबेरी नदी पार हेबाकु पड़िथाए। सकाळ हेले कालीमेला ब्लक अंतर्गत तंडाबाई पंचायतर कट्टनपाली नदीघाटरे लोकंक भिड़ जमिथाए। एही डंगारे लोके हाट पई सामग्री बिकिबाकु नै जाइथांति। एपरिकि बाइक भी लदा हुए एही डंगारे, स्कूल कॉलेज पिला भी डंगारे बसी नदी आरपटकु पाठ पढ़िबाकु जांती, पिला छुआ धरी यात्रा करिथांती महिला। ଏଠି ଡଙ୍ଗା ଯେଉଁ ପ୍ରକାର ଅବସ୍ଥା ଅଛି ବଙ୍ଗାରୁ ଯାଇ ହେଇକି, ତ ଆମକୁ ପାର ହେବା ପାଇଁ ମଧ୍ୟ ବିପଦଜନକ। ଏଠି କେତେବେଳେ ଲାଇଫ୍ ଜ୍ୟାକେଟ୍ ବି ଦେଇନାହାନ୍ତି ସରକାର। ତାପରେ ଇଏ ଯେଉଁ ବର୍ଷା ଦିନ, ଏବେ ଟିକେ ପାଣି କମ୍ ଅଛି, ଆଉ ବର୍ଷା ଦିନ ବହୁତ ଦ୍ରୁତ ଗତିରେ ପାଣି ବୋହିଯାଏ, କେତେବେଳେ କ'ଣ ବୁଡ଼ିଯିବ ବହୁତ ଭୟ ଲାଗେ। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଲେ ଭଲ ହୁଅନ୍ତା। ଛତିଶଗଡ଼ ଆମେ ମେଡ଼ିକାଲ ଫେଡ଼ିକାଲ ଯାଉଛୁ, ସବୁ ବେଡ଼ ଆଟେନ୍ କରୁଛୁ, ଆର୍ ଡଙ୍ଗା ବି ଏତେ ଭଲ ନାହିଁ, ବହୁତ ଖରାପ ଖରାପ ଲାଗୁଛି, ପାଣି ବି ଟିକେ ଯାଉଛି। ଆର ଏଠାରୁ ଆମ 4 କିଲୋମିଟର ଦୂର ହେବ ଛତିଶଗଡ଼, ମେଡ଼ିକାଲ ଯିବା ପାଇଁ ଭଲ ହେଉଛି, ଆର ମାଲକାନଗିରି ଯିବା ପାଇଁ ଲେଟ୍, ମାନେ ବହୁତ ଦୂର ଅଛନ୍ତି। ଏଠି ଟିକେ ଡଙ୍ଗା ପଙ୍କ ନୂଆଟା ପାଇଲେ ହୋଇଥାନ୍ତା। ଉପାନ୍ତରେ ଅଟକିଛି ବିକାଶ, ନା ବିକାଶ ହେଉଛି ନା ପହଞ୍ଚୁଛି ପ୍ରଶାସନ। ପ୍ରତିଦିନ ଏଭଳି ବିପଦପୂର୍ଣ୍ଣ ଜଳଯାତ୍ରା କରୁଛନ୍ତି ଲୋକେ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ସ୍ଥିତି ଅସମ୍ଭାଳ ହୋଇପଡ଼େ। ସ୍ୱାସ୍ଥ୍ୟ ସେବା ପାଇଁ ବି ଏହି ଡଙ୍ଗା ସାହା ଭରସା। ପ୍ରତିଦିନ ବଞ୍ଚିବା ପାଇଁ ସଂଘର୍ଷ କରିଥାନ୍ତି ଗ୍ରାମବାସୀ। ବାରମ୍ବାର ପୋଲ ପାଇଁ ଗ୍ରାମବାସୀ ଦାବି କରୁଥିଲେ ବି ନିଆଯାଉନି ପଦକ୍ଷେପ। ଅନ୍ୟପଟେ 2015ର ମୋଟର ଚାଳିତ ଡଙ୍ଗା ଦିଆଯାଇଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ବିଡିଓ। ଉପାନ୍ତରେ ବାଟ ହୁଡ଼ିଛି ବିକାଶ, ପାଦେ ପାଦେ ବିକାଶ, ତଥାପି ଜୀବନ ବଞ୍ଚାଇବା ପାଇଁ ନଦୀ ପାର ହେଉଛନ୍ତି ଗ୍ରାମବାସୀ। କେବେ ଦୂର ହେବ ଗ୍ରାମବାସୀଙ୍କ ବର୍ଷ ବର୍ଷର ଜଳ କଷ୍ଟ, ତାହା ଏବେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପୁରା ଡଙ୍ଗା ଛେଦ ହୋ ଚୁକା ହେ, ଲଗଭଗ ହୋ ଗିଆ 15 ସାଲ ହୋ ଗିଆ, ଆଉ ପୁରା ଉକାଡ଼ ଗିଆ, ଅନ୍ଦର ସେ ବି ପୁରା ଚଲେ ଗିଆ, ପାନି ବି ନିକାଲତା ହେ, ପାନି ବହୁତ ସାରା ଆତା ହେ, ଉସକୋ ଫେଙ୍କତେ ଫେଙ୍କତେ ଲେ ଜାତେ ହେ, ଔର ଇଧର ସେ ଲୋକ ଆନା ଜାନା କରତେ, ଓ କମ୍ ସେ କମ୍ 150 ଲୋକ ଯାତେ ହେ ଡେଲି। ଏଇଭଳି ପ୍ରତିଦିନ ଶତାଧିକ ଯାତ୍ରୀ ଏଇଭଳି ବିପଦପୂର୍ଣ୍ଣ ଭାବରେ ପଡ଼ୋଶୀ ଛତିଶଗଡ଼କୁ ଯାଇଥାନ୍ତି। ଏଇ ଭଙ୍ଗା ଡଙ୍ଗା କେତେବେଳେ ମଧ୍ୟ ବୁଡ଼ିଯିବାର ସମ୍ଭାବନା ଥିଲେ ମଧ୍ୟ କାହିଁକି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଆଉ କେବେ ଏମାନଙ୍କ ପାଇଁ ଏକ ନୂତନ ଡଙ୍ଗା ଯୋଗାଇବ ତା ସମୟ ହିଁ କହିବ। ମାଲକାନଗିରିରୁ ଭିଡ଼ ଜର୍ନାଲିଷ୍ଟ ଲାମକୃଷ୍ଣ ଗୋଲେରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।